ଶେଷ ହେଲା ବନବାସ। ଭାରତୀୟ ଦଳକୁ ଫେରିଲେ 3D ଟାଇଗର। କିଏ ସେ ଖେଳାଳି ଯିଏକି ଫେରିଲେ ଭାରତୀୟ ଦଳକୁ? ଆସନ୍ତୁ ଦେଖିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ 3ଟି ଦିନିକିଆ ଏବଂ 3ଟି T20 ମ୍ୟାଚ୍ ଜିତିବା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ବିରୁଦ୍ଧରେ ଟେଷ୍ଟ ସିରିଜ ଖେଳିବାକୁ ଯାଉଅଛି, ଯେଉଁଥିରେ କି 4ଟି ଟେଷ୍ଟ ସିରିଜ ହେବା ସହିତ 3ଟି ଦିନିକିଆ ସିରିଜ ଖେଳାଯିବାର ଅଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ 9 ଫେବୃଆରୀରୁ 13 ଫେବୃଆରୀ ମଧ୍ୟରେ ଖେଳାଯିବାର ଅଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ 17ରୁ 21 ତାରିଖ ମଧ୍ୟରେ ଖେଳାଯିବାର ଅଛି ଏବଂ ତୃତୀୟ ଟେଷ୍ଟ 1ରୁ 5 ମାର୍ଚ୍ଚ ମଧ୍ୟରେ ଖେଳାଯିବାର ଅଛି ଏବଂ ଶେଷ ତଥା ଫୋର୍ଥ ଟେଷ୍ଟ ମ୍ୟାଚ 9ରୁ 13 ମାର୍ଚ୍ଚ ମଧ୍ୟରେ ଖେଳାଯିବାର ଅଛି। ଏହି 4ଟି ଟେଷ୍ଟ ମ୍ୟାଚ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଭାରତ ଯଦି ଏହି ଟେଷ୍ଟ ମ୍ୟାଚ ଜିତିଲେ ତାହେଲେ ୱାର୍ଲ୍ଡ ଟେଷ୍ଟ ଚାମ୍ପିଅନ ଫାଇନାଲରେ ଖେଳିପାରିବ। ସେହି କାରଣରୁ ଭାରତୀୟ ଦଳରେ ଫାଇନାଲ ସେହି ଖେଳାଳି ଫେରିବାକୁ ଯାଉଛନ୍ତି ଏବଂ ସେ ଆସିବା ମାତ୍ରେ ହିଁ ଭାରତୀୟ ଦଳ ମ୍ୟାଚ ଜିତିବା ଆରମ୍ଭ ହୋଇଯାଇବ। ଯେଉଁ ଖେଳାଳି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ସେ 3D ଟାଇଗର ନାମରେ ପରିଚିତ, କାରଣ ତାଙ୍କର ବ୍ୟାଟିଂ ବୋଲିଂ ଏବଂ ଫିଲ୍ଡିଂ କୌଣସି ଖେଳାଳି ସନ୍ଦେହ କରିପାରିବେ ନାହିଁ। ସେହି ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। 34 ବର୍ଷର ରବୀନ୍ଦ୍ର ଜାଡେଜା ଭାରତୀୟ ଦଳରେ ବହୁତ ଜରୁରୀ ଅଟେ, ଖାସ କରି ଟେଷ୍ଟ କ୍ରିକେଟରେ ତାଙ୍କର ଦରକାର ବହୁତ ଜରୁରୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ରବୀନ୍ଦ୍ର ଜାଡେଜା କିପରି ଖେଳାଳି ଅଟନ୍ତି। ସେହି କାରଣରୁ ରବୀନ୍ଦ୍ର ଜାଡେଜାକୁ 3D ଟାଇଗର ବୋଲି ପ୍ଲେୟାର ବୋଲି କୁହାଯାଇଅଛି।